ନା ଅଛି ଗହଳି ଚହଳି, ନା ଅଛି ଆଗ ଭଳି ରୋଶନ ଯାତ୍ରା। ବିରାଟମ୍ବର ଭାବେ ପାଳନ ହେଲା ଭୁବନର ଐତିହାସିକ ବଳଦ ଯାତ୍ରା। ପାର୍ବଣରେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। କିନ୍ତୁ ଏଥର କରୋନା କଟକଣା ପାଇଁ ସବୁକିଛି ଫିକା। ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରତିବର୍ଷ ବିଜୟ ଦଶମୀ ଓ ଏକାଦଶୀରେ ଅନୁଷ୍ଠିତ ହୁଏ ପାରମ୍ପରିକ ବଳଦ ଯାତ୍ରା। ପ୍ରାୟ 50 ବଳଦକୁ ସୁସଜ୍ଜିତ କରି ପାରମ୍ପରିକ ଓ ଆଧୁନିକ ବାଦ୍ୟ ସହ ଲାଇଟ୍ ରୋଶନୀରେ ଶୋଭାଯାତ୍ରା କରାଯାଏ। ସମସ୍ତ ବଳଦ ବିଚଳିତ ନ ହୋଇ ସାରା ରାତ୍ରି ଶୋଭାଯାତ୍ରା କରନ୍ତି, ଆଉ ଏହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଏଥର କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ମାତ୍ର 2 ବଳଦକୁ ଅନୁମତି ଦେଇଥିଲା। ନିରାଡମ୍ବର ଭାବେ ଶେଷ ହେଲା ଯାତ୍ରା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ସବୁ ଯାତ୍ରା ବଳଦ ସବୁ ବନ୍ଦ ହୋଇଯାଇଛି। ଦୁଃଖର ବିଷୟ, ଏହି ମହାମାରୀ କରୋନା ପାଇଁ ଯାତ୍ରା ବନ୍ଦ ହେବାରେ ଆମ ପିଲାମାନଙ୍କର ଯେତିକି ଦୁଃଖ ଆସିଛି, କିନ୍ତୁ ସରକାରଙ୍କର ଆଇନକୁ ସମ୍ମାନ ଦେବା ପାଇଁ ସେମାନେ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ବି ଧନ୍ୟବାଦ ଜଣାହୋଇଛି। ସରକାର ନିୟମ ଅନୁସାରେ ଏ ବର୍ଷ ସେ ସବୁକୁ ସୁଯୋଗ ଦେଲେନି, ବହୁତ ଦୁଃଖ ଲାଗୁଛି। କାରଣ ଆମର ଯେଉଁ ଭାଇଚାରା ଭୁବନ ସହରରେ ଏତେ 30-40 ହଜାର ଲୋକ ଭିତରେ ଯେଉଁ ଭାଇଚାରା ଥିଲା, ଆଉ ଯେଉଁ ଖୁସି ଆଉ ଆନନ୍ଦରେ ଯାତ୍ରା କରୁଥିଲୁ, ସେଥିପାଇଁ ଆମେ ନିୟମ ଭିତରେ ବାନ୍ଧା ହୋଇକି ରହିଗଲୁ। ଆଉ କୋଭିଡ଼ ନିୟମ ଅନୁସାରେ ଏଇ 2 ବଳଦକୁ ସମ୍ମତି ଦେଇଥିଲେ, ଆଉ ସେଥିରୁ ଆଜି ମାଆ ବଣିଜାନୀଙ୍କ ଉଦ୍ଦେଶ୍ୟରେ ସବୁ ଆମର ଯାତ୍ରାକୁ ପରମିଶନ ଯେତିକି ଦେଇଥିଲେ ସେତିକିରେ ଆମେ ନିୟମ ଅନୁସାରେ ଆସିକି ଏଇ ବଣିଜାନୀଙ୍କ ପିଢ଼ରେ ସାତହେରା ବୁଲି ନିୟମ ଅନୁସାରେ ସେ ଯାତ୍ରା ସମାପନ କଲା। ଏହି ଯାତ୍ରା 100+ ତଳର ଇତିହାସରୁ ଜଣାଯାଏ ଭୁବନରେ 100+ ଥୋରିଆ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପୂର୍ବରୁ ଯେତେବେଳେ କି ଯାନବାହନ ପ୍ରଚଳନ ନଥିଲା, ଏମାନେ ବଳଦ ପିଠିରେ ଜିନିଷ ନେଇ ବାହାର ରାଜ୍ୟରେ ବଣିଜ କରୁଥିଲେ। ଦଶହରା ସମୟରେ ବର୍ଷକେ ଥରେ ଗାଁକୁ ଫେରୁଥିଲେ। ସେହି ସମୟରେ ବଳଦକୁ ପୂଜାର୍ଚ୍ଚନା କରି ପରେ ଶୋଭାଯାତ୍ରା କରିବା ପରେ ଭୁବନର ଆରାଧ୍ୟ ଦେବୀ ମା ବଣିଜାରୀଙ୍କ ବେଢ଼ା ପରିକ୍ରମ କରାଯାଏ। ପରେ ସ୍ୱତନ୍ତ୍ର ପଣା ଓ ଭୋଗ ଦେବା ପରେ ପୁଣି ବଣିଜ କରିବାକୁ ଫେରୁଥିଲେ। ଆଜି ଆଉ ସେ ବଳଦ ପିଠିରେ ବଣିଜ ନାହିଁ, କିନ୍ତୁ ଭୁବନବାସୀ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏ ବର୍ଷ କୋଭିଡ଼-19 ବନ୍ଦ ହୋଇଯାଇଛି, ଘରକୁ ବହୁତ ବନ୍ଧୁବାନ୍ଧବ ଆସନ୍ତି, ପିଠାପଣା ହୁଏ, ସେଥିରୁ ସବୁ ଆମେ ବଞ୍ଚିତ ହୋଇଯାଇଛୁ, ତେଣୁ ବହୁତ ଦୁଃଖ ଅନୁଭବ ଆମେ କରୁଛୁ। ଭୁବନର ଏସବୁ ବଳଯାତ୍ରା ରାବଣ ପୋଡ଼ି ଆମ ଯେଉଁ ଥୋରିଆ ସମାଜର ବଳଯାତ୍ରା କେବଳ ବୁଲୁଛି। କୋଭିଡ଼-19 ଅନୁଯାୟୀ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଖୁବ କମ୍ ଖର୍ଚ୍ଚରେ ସେମାନେ ମାତ୍ର 2 ବଳଦ ଦେଖିଲେ ବୁଲୁଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ କୋଭିଡ଼-19 ହଟିବ ଏବଂ ସୁନ୍ଦର ଭାବରେ ଏ ଦଶହରା ବଳଦ ସମସ୍ତେ ଦେଖିବେ ଏବଂ ଅଂଶଗ୍ରହଣ କରିବେ ଏବଂ ବହୁ ଲୋକଙ୍କର ସମାଗମ ହେବ। କରୋନା କଟକଣା ପାଇଁ ଏଥର ପାରମ୍ପରିକ ବଳଦ ଯାତ୍ରା ଫିକା ପଡ଼ିଲା। ସମସ୍ତଙ୍କ ମନରେ ଅନେକ ଦୁଃଖ ରହିଲା, ହେଲେ ସରକାରଙ୍କ ନିୟମକୁ ସମସ୍ତେ ମାନିଛନ୍ତି, ଆଉ ଅପେକ୍ଷା କରିଛନ୍ତି ଆଗାମୀ ବର୍ଷକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।